ହେଉଛି ଦେବଭୂମି ଭାରତବର୍ଷକୁ ଆହୁରି ସୁନ୍ଦର କରିବା, ବିଶ୍ୱଗୁରୁ କରିବା। ଭାରତବର୍ଷକୁ ଆମେ ବିଶ୍ୱଗୁରୁ କରୁଛେ, ଆମେ କୌଣସି ବ୍ୟକ୍ତି ବିଶେଷକୁ ବିଶ୍ୱଗୁରୁ କଥା କହୁନି। ଆମକୁ ପାଶ୍ଚାତ୍ୟ ସଭ୍ୟତା ଫଲୋ କରୁଥିଲା, ହଁ ନା ନାଇଁ? କିନ୍ତୁ ବର୍ତ୍ତମାନ ଦୀନଦୟାଲଜୀଙ୍କର ଏଇ ଟ୍ରେନିଂ କ୍ୟାମ୍ପଟା ପ୍ରକୃତ ଫୋକସ୍ ହେଉଛି ସମାଜର ଉନ୍ନତି, ପ୍ରଗତି ଆଉ ବିକାଶ। ସବକା ସାଥ, ସବକା ପ୍ରୟାସ, ସବକା ବିକାଶ। ସମସ୍ତଙ୍କ ସହିତ ସମସ୍ତଙ୍କର ପ୍ରୟାସ, କ'ଣ ଚେଷ୍ଟା, ସମସ୍ତେ ଚେଷ୍ଟା କରିବେ, ସେଥିରେ ଯାଇକି ଆମର ବିକାଶ ହେଇପାରିବ। ଦୁର୍ବଳ ଛାତ୍ରମାନଙ୍କ ପାଇଁ କୋଚିଂ କ୍ଲାସ୍, ଦୀନଦୟାଲଜୀଙ୍କର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ବି ଅଛି। ତା ସହିତ ମଧ୍ୟ ବିଭିନ୍ନ କୋଚିଂ ସେଣ୍ଟରକୁ ଯେଉଁମାନେ କାର୍ଯ୍ୟକର୍ତ୍ତା କରିଥିବେ ତାର ଲିଷ୍ଟ ଦେବେ। ଆମର ଜ୍ୟୋତି ଭାଇ ବହୁତ କାମିକା ଲୋକ, ଜ୍ୟୋତି ଭାଇଙ୍କ ମୁଣ୍ଡରେ ସବୁ ବୁଦ୍ଧି ଅଛି, ଆମେ ତାଙ୍କୁ ସପୋର୍ଟ ନେବାର ଅଛି, ନନେଲେ ହେବନି। ଆଉ ଯଦି କିଏ ଭାଇମାନଙ୍କୁ ବି ଏ ବିଷୟରେ ଜଣାଥିବ ଅଞ୍ଚଳରେ, ଆପଣ ତାଙ୍କୁ କନେକ୍ଟ କରାନ୍ତୁ। କିଛି କିଛି ସପୋର୍ଟ ପାଇଲେ ସେ ସପୋର୍ଟଟା କାହା ପାଖକୁ ଯିବ? ଦେଖନ୍ତୁ, ଅପାତ୍ରରେ ଦାନ ବହୁତ ସରକାର ବି କରିଦିଅନ୍ତି, କାହିଁକି କହିଲେ ଡାଟା ହିସାବରେ। ଡାଟା ଅନୁଯାୟୀ ବଡ଼ ବଡ଼ କଣ୍ଟ୍ରାକ୍ଟର ଆମ ଓଡ଼ିଆ ଲୋକଙ୍କର ସେତିକି ଡାଟା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନାହିଁ। ଆମ କଣ୍ଟ୍ରାକ୍ଟରଙ୍କ ବିଷୟରେ ଗଭର୍ଣ୍ଣମେଣ୍ଟ ସେ ପାର୍ଟି କଲେ କ'ଣ ବୁଝିବେ? ସବୁ ଯଦି ମୁଁ ଫଲୋ କରୁଥିବି, ମୋତେ ଲୋନ୍ ଦେଉଛି, ମୋର ଯଦି ସିଭିଲ୍ ରେକର୍ଡ ଠିକ୍ ଅଛି ତାହେଲେ ମୋତେ ଲୋନ୍ ମିଳିବ, ସିଭିଲ୍ ରେକର୍ଡ ଠିକ୍ ନାହିଁ ମୋତେ ଲୋନ୍ ମିଳିବ ନାହିଁ। ସେଇଭଳିଆ ଆମକୁ ଯଦି ସରକାରଙ୍କର ସପୋର୍ଟ ନେବାର ଅଛି, ଆମର ବ୍ୟବସ୍ଥାକୁ ମଧ୍ୟ ଠିକ୍ କରିବାର ଅଛି। ତ ସେ ବ୍ୟବସ୍ଥାକୁ ଠିକ୍ କରିକି ଲୋକଙ୍କ ପାଖରେ ଷ୍ଟୁଡେଣ୍ଟ, ୟୁଥ୍, ଆମର ମହିଳା, ସମସ୍ତ ବର୍ଗଙ୍କ ପାଇଁ ଆମ ପାଖରେ ଅଛି। ଏବେ ଆୟୁଷ୍ମାନ କାର୍ଡ ହେଇଗଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ହେଲା, ପୂର୍ବ ସରକାରଙ୍କର ଗଭର୍ଣ୍ଣମେଣ୍ଟ ହେଲା, କେହି ଅଭିଯୋଗ କରୁଛନ୍ତି, ଯେଉଁଠି ଅଭିଯୋଗ କରୁଛନ୍ତି, ଯେଉଁ ହସ୍ପିଟାଲରେ ଅଭିଯୋଗ କରୁଛନ୍ତି, ଆମ ଦେଖିବା କ'ଣ ପାଇଁ ତମେ ମିଛ ପ୍ରଚାର କରୁଛ, କ'ଣ ଅସୁବିଧା ହେଉଛି, କାହିଁକି ଦେଇ ହେବନି, ବୁଝିପାରିଲା? ସରକାର ସବୁବେଳେ